ପୂର୍ବତନ ଆପଣଙ୍କର ବିଧାୟକ ବର୍ତ୍ତମାନ ଆପଣଙ୍କର ନୃସିଂହଚରଣ ସାହୁ ଯିଏ ପରଜଙ୍ଗର ବିଧାୟକ ସେ ପବ୍ଲିକ୍ ମିଟିଂ ତାଙ୍କର ଗୋଟେ ମିଶ୍ରଣ ପର୍ବ ହେଉଛି ଯେଉଁଠି ମହିଳାମାନଙ୍କୁ ପାଟିରେ ମିଶାଉଛନ୍ତି ସେଠି ସେ ଶାଢ଼ୀ ଖୋଲାଖୋଲି ଭାବରେ ବାଣ୍ଟୁଛନ୍ତି ଯେଉଁଟାକି ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟର 171B 171E ଦଫା ତାଙ୍କ ବିରୁଦ୍ଧରେ ଲାଗୁ ହେବା କଥା ତାଙ୍କ ବିରୁଦ୍ଧରେ ପ୍ରୋସିକ୍ୟୁଟ୍ ହେବା କଥା ସିଏ ତେଣୁ ଆମେ ଆଜି ଦାବି କରୁଛୁ ଯେ ଜଣେ ଏଡ଼େ ବଡ଼ ଲୋକ ଏତେ ଥରର ବିଧାୟକ ଆଜି ତାଙ୍କର ଅବସ୍ଥା କ'ଣ ହେଇଗଲା ଯେ ସେ ଭରି ସଭାରେ ଶାଢ଼ୀ ବାଣ୍ଟୁଛନ୍ତି ତା'ମାନେ ସେ ଜାଣିସାରିଲେଣି ଯେ ଆଉ ନିର୍ବାଚନ ଜିତିପାରିବେନି ତେଣୁ ଶାଢ଼ୀ ବାଣ୍ଟିବା ଆରମ୍ଭ କରିଛନ୍ତି ତେଣୁ ଆମେ ଆଜି ଏଠି ନିର୍ବାଚନ କମିଶନଙ୍କ ପାଖରେ ଆପତ୍ତି କଲୁ ଯେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦୁଇଟି ଦଫାରେ ଗ୍ରହଣ କରାଯାଉ ସେ ଆଉ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ ଯେଉଁଥିରେ ବିଜୁ ଜନତା ଦଳ ହାରିଯିବା ଭୟରେ ଯେଉଁ ବର୍ତ୍ତମାନ ଟଙ୍କା ବାଣ୍ଟିବା କାମ ବିଭିନ୍ନ ପ୍ରକାର ଆରମ୍ଭ କରିଛି ସେଥିରୁ ନିବୃତ୍ତ ରହିବ ଏବଂ ଆଉ ଗୋଟିଏ ବଡ଼ କଥା ଦେଖନ୍ତୁ ଯେ ଲୋକ ଆଉ ଭୋଟ୍ ଦେବେନି ସେ ଜାଣିସାରିଲେଣି ଯୁବକମାନେ ବି ଭୋଟ୍ ଦେବେ ନାହିଁ ତେଣୁ ଯୁବକମାନଙ୍କୁ ଆକର୍ଷିତ କରିବା ପାଇଁ ସେମାନେ ପ୍ରତ୍ୟେକ କଲେଜରେ ନୂଆ କାର୍ଡ଼ ମ୍ୟାଜିକ୍ କାର୍ଡ଼ ନେଇକରି ଦେଖାଉଛନ୍ତି ଯେଉଁଥିରେ ସରକାରୀ ଅଧିକାରୀ ସମ୍ପୃକ୍ତ ଅଛନ୍ତି।